ପୋଖରୀ ତ ଶୁଖିଆ ଚାଲିଛି, କାମ ଚାଲ ନବୀକରଣ ପାଇଁ କାମ ଚାଲିଛି ପୋଖରୀରେ, କିନ୍ତୁ ଆମେ ଦେଖିନଥିଲୁ ଏତେ ପାହାଚ ଶୁଖିବା। ଆମେ ଯେତେବେଳେ କାଲି ଆସିକି ଦେଖିଲୁ, ସକାଳେ ଗାଧେଇ ଗଲୁ କିଛି ନାହିଁ, ଯେତେବେଳେ ଦ୍ୱିପହର ବେଳକୁ ଆସୁ ଗାଧେଇବା ପାଇଁକା, ଦେଖିଲା ବେଳକୁ ଦୁଇଟା ତିନିଟା ପାହାଚ ଶୁଖିଯାଇଛି। ଏପଟକୁ ଆସି ଦେଖିଲା ବେଳକୁ କ'ଣ ଗୋଟେ ନାଳ ଭଳିଆ ଦେଖାଯାଉଛି, ଏପଟୁ ଆସି ଦେଖିଲା ବେଳକୁ ଏମିତିଆ ଗହଳି। ସେଠୁ ଦେଖିକି ଆମେ ସେଠୁ ଖୋଳା ତଡ଼ା କଲୁ, ଖୋଳିଲା ବେଳକୁ ତା ଭିତରକୁ ପୁରା ଲମ୍ବା ଗୋଟେ ଗୋହରି ଭଳିଆ ହେଇଛି, ନାଳ ଟାଇପ୍ର। ଦେଖିଲୁ ଆମେ କହିଲୁ ସମସ୍ତେ କୁହନ୍ତି ସୁଡ଼ଙ୍ଗ ସୁଡ଼ଙ୍ଗ ବୋଲି, ଦେଖାଯାଉ କ'ଣ ଏଇଟା ହେଉଛି। ପିଲାମାନେ ବର୍ତ୍ତମାନ ସୁଦ୍ଧା ବି ଚାଲିଛନ୍ତି ତା ଭିତରେ ଖୋଳାଖୋଳି କରୁଛନ୍ତି। ବାଉଁଶ ପୁରେଇଲୁ, ତା ଭିତରେ ଗୋଟେ 20 ଫୁଟ 30 ଫୁଟ ବାଉଁଶ ପୁରେଇଲୁ, ଟୋଟାଲ୍ ପଶିଗଲା। ସେପଟେ ଗୋଟେ ଟି ଟାଇପ୍ର ଗୋଟେ ରାସ୍ତା ଅଛି, ଦେଖାଯାଉଛି ବାହାରକୁ। କିନ୍ତୁ ଟର୍ଚ୍ଚ ପକେଇଲେ, ମୋବାଇଲ ଟର୍ଚ୍ଚ କାମ ଆସିଥିଲେ କି ଦେଖିବାକୁ ଗବେଷକ? ସବୁ ଆସିଥିଲେ, ଆମର ସାମ୍ବାଦିକମାନେ ଯାହା ଆସୁଛନ୍ତି ଦେଖିକିରି ଯାଉଛନ୍ତି, ଆଉ ଗବେଷକମାନେ କେହି ନାହିଁ, ଯାହା ସବୁ ଆମ ସ୍ଥାନୀୟ ଲୋକ ସବୁ ଅଛନ୍ତି। ବର୍ତ୍ତମାନ ଆମେ ଏଇ ଯେଉଁ ଇନ୍ଦ୍ରଜ୍ନ ପୋଖରୀ ପାଖେ ଠିଆ ହୋଇଥାଇ ଏହି ପୋଖରୀକୁ ପୁନରୁଦ୍ଧାର କରାଯାଉଛି। ଏହି ପୋଖରୀଠାରେ ଜଳ ନିଷ୍କାସନ କରାଯାଉଛି। ଆମେ ଏହାର ଗୋଟିଏ ପାର୍ଶ୍ୱରେ ଗୋଟିଏ ନଳା ଦେଖିବାକୁ ପାଉଛୁ। ସେ ନଳାଟିକୁ କେଉଁମାନେ ସୁଡ଼ଙ୍ଗ ଆଦି କହିଥିଲେ ମଧ୍ୟ, ଯଦି ଆମେ ପର୍ଯ୍ୟବେକ୍ଷଣ କରିବା ବା ଅନୁସରଣ କରିବା, ତାହେଲେ ଆମର ପୁରୀର ଚାରିପଟେ ଯେଉଁ ମୂଷା ନଈ ରହିଛି, ସେ ମୂଷା ନଈରୁ ଜଳ ଏହି ପୋଖରୀକୁ ଆସୁଥିଲା, ଏବଂ ଏହି ପୋଖରୀ ବାଟେଠାରୁ ଉଦ୍ଭୁତ ଜଳ ଆସୁଥିଲା, ଯେତେବେଳେ ଚାରିପଟାଙ୍କ ଥିଲା ଶସ୍ୟ କ୍ଷେତ୍ର, ତେଣୁ ଯେତେବେଳେ ମଧ୍ୟ ଜଳସେଚନ ମଧ୍ୟ ଏହି ପୋଖରୀ ସୁଯୋଗ ସୃଷ୍ଟି କରୁଥିଲା। ଏହି ପୋଖରୀ ଅତୀବ ପ୍ରାଚୀନ ପୋଖରୀ, ଏବଂ ଆମର ପୁରାଣ ବର୍ଣ୍ଣିତ ଇନ୍ଦ୍ରଜ୍ନଙ୍କ ସମୟରେ ଏହି ପୋଖରୀ ନିର୍ମିତ ହୋଇଥିଲା। କିନ୍ତୁ ଯଦି ବର୍ତ୍ତମାନ ଆମେ ଏଇ ଯେଉଁ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ସମ୍ପୂର୍ଣ୍ଣ ଜଳ ଶୁଖିଦେବା ଫଳରେ ଯେଉଁ ପଙ୍କୋଦ୍ଧାର କରାଯିବ, ଏହି ପଙ୍କୋଦ୍ଧାର ଯଦି ତା'ର ଗଭୀରତମ ପ୍ରଦେଶ ପର୍ଯ୍ୟନ୍ତ ବା ସର୍ବଶେଷ ପର୍ଯ୍ୟନ୍ତ ଯିବ, ତାହେଲେ ଆମକୁ କିଛି ଐତିହାସିକ ତଥ୍ୟ ନିଶ୍ଚିତ ମିଳିବ। ଯେଉଁମାନେ ଏ ଯାହା ମାଧ୍ୟମରେ ଏ ପୋଖରୀ ପୁନରୁଦ୍ଧାର କରାଯାଉଛି, ମୁଁ ଆପଣଙ୍କ ମାଧ୍ୟମରେ ତାକୁ ଅନୁରୋଧ ଏବଂ ନିବେଦନ କରୁଛି ଯେ ସମ୍ପୂର୍ଣ୍ଣ ଜଳ ଶୁଖି ସାରିଲା ପରେ ଯେତେବେଳେ ପଙ୍କୋଦ୍ଧାର କରାଯିବ, ସେତେବେଳେ ତା'ର ଅନ୍ତିମାଂଶ ପର୍ଯ୍ୟନ୍ତ ପଙ୍କୋଦ୍ଧାର କରାଯାଉ, ଏବଂ ଯାହା କିଛି ଆମର ଐତିହାସିକ ତଥ୍ୟ ନିଶ୍ଚିତ ମିଳିବ। କିନ୍ତୁ ଆଜି ଆପଣ ଯେଉଁମାନେ ସୁଡ଼ଙ୍ଗ କହୁଛନ୍ତି, ତାହା ନିଶ୍ଚିତ ଭାବରେ ଯେତେବେଳେ ଜଳ ପ୍ରବେଶ କରୁଥିଲା, ଏବଂ ଯେତେବେଳେ ଏଥିରେ ଜଳ ଉଦ୍ଭୁତ ଜଳ ଆସୁଥିଲା, ତାହା ସେଇ ବାଟେ ନିଷ୍କାସିତ ହେଉଥିଲା, ଏବଂ ସେଇ ଜଳ ମଧ୍ୟ ଦେଇକରି ମଧ୍ୟ ଆମର ବିଭିନ୍ନ ପ୍ରକାର ଯେଉଁ ଚାଷ ଜମିଥିଲା, ସେଥିରେ ନିଶ୍ଚିତ ଭାବରେ ଜଳସେଚନ କରାଯାଉଥିଲା। ଏହି ପୋଖରୀର ଯେଉଁ ମହାତ୍ମା ହୋଇଛି, ପୁରାଣ ବର୍ଣ୍ଣିତ ମହାତ୍ମା, ଆମେ ତ ଜାଣିଛୁ ଇନ୍ଦ୍ରଜ୍ନ ମହାରାଜା ଯେଉଁମାନଙ୍କୁ କାର୍ଯ୍ୟକାରୀ କରିଥିଲେ, ସେମାନେ କୃମ ହେଇଥିଲେ, ବର୍ତ୍ତମାନ ଗୋଟିଏ ଆମେ କୃମ ଏଠି ଦେଖିବାକୁ ପାଉନାହୁଁ। ସେଇ କୃମ ମାନେ କୁଆଡ଼େ ସାକ୍ଷୀ ପର୍ବରେ ସାକ୍ଷୀ ଦେଇଥାଏ ଯେ ଏହାର ପ୍ରକୃତ ନିର୍ମାଣ ହେଉଛନ୍ତି ଜଗନ୍ନାଥ ମନ୍ଦିର ଇନ୍ଦ୍ରଜ୍ନ ମହାରାଜ ବୋଲି, ଯାହା ହେଉ ତାହା ପୁରାଣରେ ପଡ଼ିଲାଣି। ଆମକୁ ଇତିହାସରେ ପର୍ଯ୍ୟାଲୋଚନା କଲେ ଆମେ ବର୍ତ୍ତମାନ ଅନ୍ତିମ ହେବାକୁ ପର୍ଯ୍ୟନ୍ତ ଆମକୁ ଖୋଳିବାକୁ ପଡ଼ିବ, ଏବଂ ଯେହେତୁ ଏତେ ପଇସା ଖର୍ଚ୍ଚ କରାଯାଉଛି, ସମ୍ପୂର୍ଣ୍ଣ ପୋଖରୀକୁ ଜଳ ନିଷ୍କାସନ ପରେ ପଙ୍କୋଦ୍ଧାର ଅନ୍ତିମ ହେବା ପର୍ଯ୍ୟନ୍ତ ଯିବା ପାଇଁ ମୁଁ ପୁନରାୟ ଆପଣଙ୍କ ମାଧ୍ୟମରେ କର୍ତ୍ତୃପକ୍ଷଙ୍କୁ ନିବେଦନ ଓ ଦାବି ଜଣାଉଛି। ଜୟ ଶ୍ରୀଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।